সাধারণ সভা গঠন করা সাংবিধানিক সভা গঠন করা সেই সাংবিধানিক সভার কম কলে 7 জন মেম্বর রহলে আম দেশ কম কলে আইন প্রণয়ন করে তাহলে সে আইনକୁ ଆଜିର ଦିନରେ କାର୍ଯ୍ୟକାରୀ ହେଲା ଅର୍ଥାତ୍ 1957 ମସିହା ଜାନୁଆରୀ 26 ତାରିଖ ଦିନ ଆଜିର ଦିନରେ କାର୍ଯ୍ୟକାରୀ ହେଲା। ସେଦିନ ଆଜି ନାହିଁ ନା ନାହିଁ 1950 ମସିହା ଜାନୁଆରୀ 26 ଆଜି ଅଛି କି ଆଜି ହେଲାଣି 1926 ମସିହା ଜାନୁଆରୀ 26। ହେଲେ ସେଇ ଦିନ ଯେଉଁଦିନ ଆମ ସମ୍ବିଧାନ ପ୍ରଣୟନ କରାଗଲା ବା ଆମ ପାଇଁ ଆଇନ ପ୍ରଣୟନ କରାଗଲା ସେଇ ଦିନକୁ କ'ଣ କରାଗଲା ଗଣତନ୍ତ୍ର ଦିବସ ରୂପେ ପାଳନ କରାଗଲା ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଗଲା। 1950 ମସିହା ଜାନୁଆରୀ 26 ତାରିଖକୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ଏହାକୁ ଏକ ଜାତୀୟ ପର୍ବ ଭାବରେ ପାଳନ କରାଯାଉଛି ନା ନାହିଁ ଆଉ ଗଣତନ୍ତ୍ର ଦିବସ ହିସାବରେ କ'ଣ କରାଯାଇଛି।